ନମସ୍କାର, ଯୁବ ଓଡ଼ିଶା ଚ୍ୟାନେଲକୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ କେମିତି ଆପଣମାନେ କୋଭିଡ-19 ଟିକାର ବୁକିଂ କରିବେ, ସେ ବିଷୟରେ ଜାଣିପାରିବେ। ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ cowin.gov.in search ଅପସନରେ ମାରିବେ। ତାପରେ ହୋମ୍ ପେଜ୍ ଆସିଯିବ। ଏହି ହୋମ୍ ପେଜ୍ରେ ରେଜିଷ୍ଟର କିମ୍ବା ସାଇନ୍ ଇନ୍ ଅପସନକୁ କ୍ଲିକ୍ କରିବେ। ଯଦି ନୂଆ ୟୁଜର ଅଛନ୍ତି, ତେବେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଆପଣଙ୍କର ନିଜର ଫୋନ୍ ନମ୍ବର ମାଧ୍ୟମରେ କରିପାରିବେ କିମ୍ବା ଆରୋଗ୍ୟ ସେତୁ ଏବଂ ଉମଙ୍ଗ ଆପ୍ଲିକେସନରେ କରିପାରିବେ। ଯଦି ଆପଣ ଫୋନ୍ ନମ୍ବର ମାଧ୍ୟମରେ କରୁଛନ୍ତି, ତେବେ ଧ୍ୟାନ ରଖିବାକୁ ପଡ଼ିବ ଯେ ଗୋଟିଏ ନମ୍ବରରେ ସର୍ବାଧିକ ଚାରି ଜଣ ମେମ୍ବର ହିଁ ରେଜିଷ୍ଟ୍ରେସନ କରିପାରିବେ। ପ୍ରଥମେ ଆପଣଙ୍କୁ ନିଜର ଫୋନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ସେହି ଫୋନ୍ ନମ୍ବରଟି ଆକ୍ଟିଭ ଥିବା ଦରକାର, ଯେଉଁଥିରେ କି ଓଟିପି ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ ଆସିବ। ତାପରେ ରେଜିଷ୍ଟ୍ରେସନ ପାଇଁ ଡାଟା ବକ୍ସ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି photo ID proof, photo ID number, name, gender and year of birth. ପ୍ରଥମେ ଫଟୋ ଆଇଡି ପ୍ରୁଫ୍, ଯୋଉଟାକି ଆପଣ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଆଧାର କାର୍ଡ କିମ୍ବା ଭୋଟର କାର୍ଡ, ଯାହା ଆପଣଙ୍କର ଆଇଡି ପ୍ରୁଫ୍ ଥିବ, ସେଇଟା ଆପଣ ମେନସନ୍ କରିପାରିବେ। ସେକେଣ୍ଡ, ଫଟୋ ଆଇଡି ନମ୍ବର, ଆପଣଙ୍କର ଆଧାର କାର୍ଡ ନମ୍ବର କିମ୍ବା ଭୋଟର କାର୍ଡ ନମ୍ବର କିମ୍ବା ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଯେକୌଣସି ଆଇଡି ଆପଣ ଦେଇଥିବେ, ସେଇ ଆଇଡିର ନମ୍ବରଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଥାର୍ଡ, ଆପଣ ନେମ୍, ସେ ଆଇଡି ପ୍ରୁଫରେ ଆପଣଙ୍କର କ'ଣ ନାଁ ମେନସନ୍ କରାଯାଇଛି, ସେଇଟାକୁ ଆପଣ ଦେବେ। ଦେନ୍ ଜେଣ୍ଡର, ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍, ଆପଣ ସେଇଟା ପ୍ରୋଭାଇଡ କରିବେ। ଦେନ୍ ଇୟର ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ବର୍ଷ, ଆଇଡି ପ୍ରୁଫରେ ଆପଣଙ୍କର ଯେଉଁ ଜନ୍ମ ବର୍ଷଟି ପ୍ରୋଭାଇଡ କରାଯାଇଛି, ସେଇଟା ଆପଣ ପ୍ରୋଭାଇଡ କରିବେ। ତାପରେ ରେଜିଷ୍ଟ୍ରେସନ ବଟନଟିକୁ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଯିବ।